ଗୁରୁଙ୍କୁ ଆଶ୍ରୟ କରି ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ପଥ ଚାଲି ଚାଲିଲେ ସେହି ଗୁରୁ ସ୍ୱାମୀ ହିଁ ଭକ୍ତ ଶିଷ୍ୟର ସହାୟ ହୁଅନ୍ତି। ସେହି ମର୍ମରେ ଅନୁଭୂତି ସମ୍ପନ୍ନ ଜଣେ ଭକ୍ତ ଶିଷ୍ୟ ଗୁରୁ ସ୍ୱାମୀଙ୍କ ପାଦପଦ୍ମରେ ଉଦ୍ଧାର ପାଇଁ ଅଳି କରି ଗାଇ ଉଠିଛି। କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। ତା ନାମକୁ ଗାଇ ତା କାମକୁ ବାହି, ତା ନାମକୁ ଗାଇ ତା କାମକୁ ବାହି। ଅନନ୍ତ ଆନନ୍ଦ ଯଦି ପାଉ ରେ ମନୁଆ, ଆଉ ଯିଏ ଯେତେ ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନମ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରାମ୍ଭସ୍ୟ ଜ୍ଞାନ ଜନ ଶଳାକୟା ଚକ୍ଷୁରୁ ମିଳିତଂ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଠାକୁରଙ୍କ ବିଷୟ, ଠାକୁରଙ୍କ ବିଷୟ ତ ପିଲାଦିନ ଠାକୁରଙ୍କ ସାଙ୍ଗରେ ମିଶିଛି। ମୁଁ କେନ୍ଦୁଝର ଯିବୁ ସତ୍ସଙ୍ଗ, ମୁଁ ବ୍ୟାଗପତ୍ର ଘରୁ ବାହାରି ସାରିଲିନି। ସେ ମୋ ସ୍ତ୍ରୀ କହିଲେ କ'ଣ ଆଉ ତମେ ପଳେଇ ଯାଉଛ, ଆଉ ଛୋଟ ପୁଅ ଆଉ ମୁଗ ତ ପାଗ ହେଇଛି ବିଲ, ଆଉ ବୁଣିବ କିଏ? ମୁଁ କହିଲି ଠାକୁର ବୁଣି ଦେବେ, ଏମିତି କହିଦେବି। ମୁଁ ସାଇକେଲ ଧରିଲି ପଳେଇଲି ଆଶ୍ରମ, କେନ୍ଦୁଝର ଯିବୁ ସତ୍ସଙ୍ଗ। ପ୍ରାୟ ସେଠି ହଁ ଦୁଇ ତିନିଟା ଖଣ୍ଡେ ସତ୍ସଙ୍ଗ ହେବ, ଲାଗେ ଲାଗେ ତିନି ଦିନ ଖଣ୍ଡେ ରହିଲେ ଗୋଟେ ସତ୍ସଙ୍ଗ ଯାଇ ହେବ, ରହିବୁ ରେଷ୍ଟ ନେବୁ, ତାର ଦିନ ସେଠୁ ଗୁରୁବନ୍ଦନା ପ୍ରାର୍ଥନା ଭଲ ମନ୍ଦ ହେବ, ସେଠୁ ତା ଦିନ ରାତି ଯାଇ ଚାରିଟା ବେଳକୁ ସେଠୁ ସତ୍ସଙ୍ଗ ପାଞ୍ଚଟା ବେଳକୁ ଆରମ୍ଭ ହେବ, ସବୁ ତା ଦିନ ଖାଇ ପିଇକି ଯାଇ ଆସିବୁ। ଏମିତି ଦୁଇ ତିନି ଦିନ ରହିଲେ ହେବ, ମାନେ ତିନି ଚାରିଟା। ସେ ମୁଗଟା କ'ଣ କେମିତି ହେଲା ନା, ଆମର ଯେଉଁ ହେମ ଜାଣିଥିବ ତାଙ୍କରି ମାମୁଁ ଉଦ୍ଧବ ସ୍ୱାଇଁ, ତାଙ୍କ ବିଲ ଆମ ବିଲ ଚକବନ୍ଦୀରେ ସବୁ ହେଇଛି ଗୋଟିଏ ହୀର। ସିଏ ତା କୁଠିଆ ହାତରେ ଦେଇଦେଲା, ଚାକିରି ହାତରେ କଲା, ମୁଗ ନେଇଯା ସେ ବଡ଼େଇ ଘର ମଧୁ ବିଲକୁ ଆମ ବିଲ ନାଗିଛି, ଆଉ ମୁଗ ନେଇଯା ବୁଣିକିରି ହଳ ନେଇଯା ପକେଇଦେବୁ, ହଳ ବୁଲାଉଥବୁ, ମୁଁ ମଇଟା ନେଇକି ଯାଉଛି ଖାଇକିରି। ଆଉ ସିଏ ସେଠୁ ଆସିଲା, ତା ବିଲ ଛାଡ଼ି ମୋ ବିଲକୁ ବୁଣିଲା, ବୁଣିକି ମୋ ବିଲକୁ ହଳ ବୁଲେଇଲା, ଆଉ ଅଳ୍ପ ଅଛି ଚାଇ ଖଣ୍ଡେ ସେ ଉଦ୍ଧବ ସ୍ୱାଇଁ ଆସି ପହଞ୍ଚିଲା, କହିଲା ଆରେ ସେ ବଡ଼େଇ ଘର ସେ ମଧୁ ବିଲ କ'ଣ ତୁ ବୁଣିଲୁ? ନା ସେ ତା ବିଲକୁ ତମ ବିଲ ନାଗିଛି, ମୁଁ ଠଉରି ପାରିଲିନି, ତା ବିଲ ବୁଣିଦେଲି ଆଉ। ନା ହଉ ହଉ ତୋ ବୁଣି ସାରିଲୁ ବୁଣି ସାରିଲୁ, ତା ହଳ ବୁଲା ସେ ହଳ ସାରିଦେ, ମୁଁ ଯାଉ ତା ବିଲ ଫେରେ ମୁଗ ଆଣିବି ଆମ ବିଲ। ଫେରେ ମୁଗ ଆଣିଲା, ତା ବିଲ ପକେଇଲା, ତା ବିଲ ଆମ ବିଲ ସବୁ ହଳ ବୁଲେଇଲା, ମଇ ଦେଲା, ସେଠୁ ଯାଇକିରି ସାରିକିରି ମୋ ସ୍ତ୍ରୀ ପାଖରେ ହାଜର କଲା, ସାନ ବୋଉ ସାନ ବୋଉ, ଆଉ ସିଏ ବଡ଼ ଭାଇ ହେବ, ଆଉ ମୁଗ ଏତିକି ଦିଅ, ଆଉ ଗୋଟେ ଉଳିକର ଅଧା ମଜୁରୀ ଦିଅ, କାରଣ ଆମର ତୁମର ଗୋଟେ ଉଳିକରେ ବୁଲିଛି, ଆଉ ମୋ ଚାକିରିଆ ତୁମ ବିଲ ମୁଗ ବୁଣି ଦେଇଛି ଭୁଲରେ, ତ ବୁଣିଲା କି କୁହ। ମୁଁ କହିଛି ଠାକୁର, ଠାକୁର କହିଛନ୍ତି ତୁ ଆମ କାମ କର, ଆମେ ତୋ କାମ କରିବୁ, ଏମିତି ସବୁ ମୋ କାମ। ଆଉ ଥରେ କ'ଣ ହେଇଛି ସେଇ ମୁଗ କଥା, ସେଗୁଡ଼ା ସାଙ୍ଘାତିକ କାମ, ସେଗୁଡ଼ା ଚାରିଟା ଜିଲ୍ଲା ସତ୍ସଙ୍ଗ, ସୁନ୍ଦରଗଡ଼ ଗୋଟେ ସତ୍ସଙ୍ଗ ହେଇଥିଲା, ସୁନ୍ଦରଗଡ଼ କେନ୍ଦୁଝର ଏଇଠି ହେଇଥିଲା, କେଉଁଠି ନା କିଚୋଶ୍ୱରୀ ଠାକୁର ଆଗରେ କିନା ହେଇଥିଲା, ସେଠୁ ତାପରେ ଆସିବୁ କେଉଁଠି ନା ପ୍ରଫେସର ଆଚାର୍ଯ୍ୟ କ୍ୱାର୍ଟରରୁ ସେଠି ସତ୍ସଙ୍ଗ, ଚାରିଟା ଜିଲ୍ଲା ସତ୍ସଙ୍ଗ ହେଇଥିଲା। ସେଠୁ ମୁଁ ଯେତେବେଳେ ଗଲି, ମୋ ସ୍ତ୍ରୀ କହିଲେ ଦେଖ ମୁଗ ପୋକ ସବୁ ପକେଇ ସାରିଲେଣି ଔଷଧ, ଆଉ ମୁଗରେ ହେ ଏତେବେଳେ ମାନେ ପକେଇଲେ କଥା ପକେଇଲେ, ମୁଁ ଆଗରୁ କହିଥିଲେ କ'ଣ ହେଇନଥାନ୍ତା, ଆଉ ଦୁଇ ଦିନ ପୂର୍ବରୁ କି କାଲିଠୁ ନହେଲେ ପକେଇ ଦେଇଥାନ୍ତି। ହଉ ଯାହା ସେ ଠାକୁର କରିବେ ତାଙ୍କ ଇଚ୍ଛା, ଆଉ କ'ଣ କରିବା, ଆଉ ସେତେବେଳେ ସେଇନା ପ୍ରାୟ
ଦଶ ପନ୍ଦର ଜଣ ସେଠି ମୋତେ ଅପେକ୍ଷା କରିଥିବ, ନଗଲେ ହେଇପାରିବନି, ମୋର ତ ଆଗେ କାମ ସତ୍ସଙ୍ଗରେ, ଆଉ ମୁଁ ଯାଉ ଯା ଠାକୁର କରିବି ପ୍ରଭୁ, ସେ ତାଙ୍କ ଇଚ୍ଛା, ମୋର ଏମିତି କହି ହାତ ଟେକି ଦେଇକି ପଳେଇଲି ଗଲା। ସେଠୁ ଯାଇନି ଆମେ ସୁନ୍ଦରଗଡ଼ରେ ସେଠୁ ପହଞ୍ଚିଲୁ, ରାତି ପ୍ରାୟ ଭୋର ଭୋର ଯାଇ ପହଞ୍ଚିଲୁ ବୃନ୍ଦାବନ ସାର ଯାଇଥିଲେ ପ୍ରବଚନ ଦେବାକୁ, ସେଠୁ ସତ୍ସଙ୍ଗ ସେଠି ଦୁଇ ତିନି ଦିନ ରହିଲୁ, ତାପରେ ଆସିଲୁ କେଉଁଠି ନା ପୁଟୁକା ଯୋଗେଶ୍ୱର ଭାଇ ଘର ସେଇଠି, ସେ ସନ୍ଧ୍ୟାବେଳେ ବସିକିରି ମୁଁ ଟିକେ ଗୁଡ଼ାକୁ ବସେ, ଝାଡ଼ା ଯିବୁ ବୋଲି ସନ୍ଧ୍ୟାବେଳେ ବସିକି ଏମିତି ଗୁଡ଼ାକୁ ବସେ, ମୁଁ ଠାକୁର କ'ଣ କରିବା, ପୁଅ ତ ଛୋଟିଆ ଟିକେ ମନେ ପଡ଼ିଗଲା ମୁଗ ବିଲ କଥା, ମୁଁ ଗଲାକୁ ସବୁ ପୋକ ଖାଇଯାଇଥିବ ଅଳ୍ପ ବିଲି ଜମ କ'ଣ, ଆପଣ ଯାହା କରିବେ ଆଉ ମନ ବୁଝୁନି କ'ଣ କରିବି, ଏ ତ ଯାଉ ଯାଉ ଏତେ ଦିନ ଶୋଇଲା ବେଳେ ସେଇ କଥା ଗଲା। ସେଠୁ ତାର ଦିନ ସକାଳୁ ଗୁରୁ ବନ୍ଦନା ପ୍ରାର୍ଥନା ସେଠୁ ହେଲା, ମହାମନ୍ତ୍ର ଚାଲିଲା, ସେଠୁ ପାଞ୍ଚଟା ବେଳକୁ ସତ୍ସଙ୍ଗ ଆରମ୍ଭ ହେଲା। ସେଠୁ ତାର ଦିନ ସେଠୁ ଫେରେ ଗଲୁ କେଉଁଠି ନା କିଶୋରେଶ୍ୱର ଠାକୁରାଣୀ କତି, ସେଠୁ ସତ୍ସଙ୍ଗ ସାରିକିରି ଆସିଲି କେଉଁଠୁ ନା ଏଠିକି କଟକ ଆଚାର୍ଯ୍ୟ ବସା ସେ ପ୍ରଫେସର ପଢ଼ା, ସେଠୁ ସାରିକି ଆସିଲା ଦିନରେ ଆସିଲୁ, ପ୍ରବଳ କୁହୁଡ଼ି ହେଇଥିଲା, ରାତିରେ ଆଉ ଆସିପାରିଲୁନି, ସେଇଟା ଘର ମନା କଲେ, କହିଲା ନାଇଁ ଲାଇଟ୍ ଦେଖାହେଉନି ଯିବାନି କୁହୁଡ଼ି ସକାଳୁ ଯିବା, ସକାଳେ ଆସିଲାକୁ ସାଲେପୁର ଘାଟ, ଆଉ ସେ ହାଟରୁ ସେଠୁ ଆମ ଗୁରୁ ଭାଇ ଜଣେ ଶଙ୍କର ଭାଇ କରିଛନ୍ତି, ମୁଁ ଟେକରେ ଟିକେ ରଖିଦେଲି, ମୁଁ କହିଲି ଟିକେ ରୁହ ମୁଁ ଟିକେ ଔଷଧ ଗୋଟେ ଆଣେ, ସେଠୁ ଔଷଧ ଯାଇକିରି ଆଣିଲି, ଆଣିକିରି ସେଠୁ ଘରକୁ ଆସିଲି, ଘରେ ଔଷଧ ରଖିଲି, ତା ଦିନ ସକାଳୁ ସ୍ପ୍ରେ ମେସିନ୍ ଆଣିଲି, ଆଣିକିରି ଗୋଟେ ପିଲାକୁ ଡାକିଲି, ମୁଁ କହିଲି ଚାଲ ଟିକେ ପକେଇଦେବୁ, ମୁଁ ତ ମଜୁରିଟା ଦେଇଦେବି ପକେଇବା ପଇସା ଦେଇଦେବି, ମୁଁ ତ ବିଲ ପାଖରେ ନେଇକିରି ଥୋଇଛି ଡ୍ରମଟା, ସେ କହୁଛି ମଉସା ତୁମ ବିଲ ଯାକ ସବୁ ପଡ଼ିଛି ଔଷଧ, ଦେଖୁନା ହେଇ ପାଉଡ଼ର ଟିପା ପଡ଼ିଛି ସବୁ ପତ୍ରରେ, ବେଶୀରେ 18 ମୁଠ ବିଲି ଜମି ମୋର ଜମା ମାତ୍ର, ସବୁଯାକ ବିଲରେ ସବୁ ପାଉଡ଼ର ଟିପା ପଡ଼ିଛି, ଏତେ ଏତେ ଉଞ୍ଚ ବଢ଼ିଛି ମୁଗ, ଯେମିତି କାଉ ଗୋଡ଼ ରକମ ମୁଗ ହେଇଛି, ସମସ୍ତ ଯାଇ ବାହାରେ ମୁଗ ମୋର, କହିଲେ ମଉସା ଆଉ ତୁମ ବିଲରେ ତ ପଡ଼ିଯାଇଛି, ଆଉ ତୁମେ କାହିଁକି ଔଷଧ ପକେଇବ, ଥାଉ ଔଷଧ କଲ ନା, ମୁଁ କହିଲି କାହା ଆଗରେ କହିବୁନି ଏ କଥା, ମୁଁ ଠାକୁର ପକେଇ ଦେଇଛି, ନହେଲେ ମୁଁ ତ ମୋ ପୁଅ ଛୁଆ ମୋର ଛୋଟ ପିଲାଟା ତ ପକେଇଲା କି ନା, ମୋ ସ୍ତ୍ରୀ ପକେଇଲା ଆସିକିରି, ହଁ ତାକୁ କାହାରେ କ'ଣ ଆସେ ଔଷଧ ସେମିତି ଘିତି ଆଣିଲୁ, ଦୁଇଟା ପତର ମୁଁ ଆଣିଲି ଆଣିଲି, ସେଠୁ ମୋ ସ୍ତ୍ରୀ କହିଲା କ'ଣ ଏତେ ଶୀଘ୍ର ପଳେଇ ଆଇଲ, ମୁଁ କହିଲି କ'ଣ ଆକାରିଆକିରି ଠାକୁର ପକେଇ ଦେଇଛନ୍ତି, ହେଇ ଦେଖେ ସବୁ ଟିପା ଦେଖେ, ସେ ପତର ଦେଖିଲି ମୁଗ ପତର ଦେହରେ ସବୁ ଟିପା ପଡ଼ିଛି, ଔଷଧ ଟିପା ନାଇଁ ପାଉଡ଼ର ଟିପା ସବୁ ପଡ଼ିଛି, ସନ୍ଧ୍ୟାବେଳକୁ ମୁଁ ତ ଡେଲି ଆସେ ଠାକୁରଙ୍କ କତିକି, ସେ କହିବେ ତୁମେ ଆସିବ, ସେତେବେଳେ ସେମିତି ଚାରିଚକିଆ ଗାଡ଼ି ଆସୁନଥାଏ, ଦୁଇଚକିଆ ଗାଡ଼ି ଆଉ ଲୋକ ସେମିତି ଟିକେ ନିଚୁ ଛପି ଏମିତି ଆସିଥିଲେ, ଯାହା ବାହାର ଲୋକ ଆମେ ସବୁ ସତ୍ସଙ୍ଗ ଆସିକି କରିକି ଯାଉଥିଲୁ ସବୁ, ସେଠୁ ଠାକୁର ବହିଛନ୍ତି, ସେଠୁ ପାନ ଦେଲି, ସେଟା ବସିଲେ କୈଳାସ ମହାନ୍ତି ସାଙ୍ଗଠନ ମୁଖ୍ୟ, ଆଉ ତାପରେ ଆମର ଯେଉଁ ପରିଚାଳନା ସୁରର ନାଁ ସେମାନେ ସବୁ ସାଇକେଲ ଆସୁଥିଲେ, ଆଉ ସେ ସବୁ ବହିଛନ୍ତି ଠାକୁର, ସେଠୁ ଯେମିତି ସ୍ତ୍ରୀ ଲୋକ ମୁଁ ମୋଡ଼ନ୍ତି ମାନେ କହନ୍ତି ଏମିତି ମୁଁ ବୋଲି, କହିଲେ ଠାକୁର ବା ଏ ଲୋକ ସବୁ ସତ୍ସଙ୍ଗକୁ ଯିବେ ଆଉ ଆମେ ତାଙ୍କ ବିଲରେ ମୁଗରେ ଔଷଧ ପକେଇବେ, ମୁଁ ଯାଇ ତଳେ ଆଣ୍ଠେଇଲି, ମୁଁ କହିଲି ପ୍ରଭୁ ମୁଁ କହିଦେଇଥିଲି ଭୁଲ କରିଦେଲି, ମୋ ମୁଗ ଔଷଧ ନ ପଡ଼ିଥାନ୍ତା ନାହିଁ, ମୁଁ କହିଦେଲି ଆପଣ ପରିଶ୍ରମ କରି ମୋ ବିଲରେ ଔଷଧ ପକେଇଲେ ମୁଗ ବିଲରେ, ନା ତୁମେ କହିଗଲ ଆମେ ସତ୍ସଙ୍ଗ କରୁଛ ଆଉ ଆମେ କ'ଣ ଆଉ ତୁମ ମୁଗ କ'ଣ ପୋକ ଖାଇଯାଇଥାନ୍ତା, ଲଗାଇଣ ମାୟା ବିଭୂତି ଭୂପତରେ ରହିଛତି, ଲଗାଇଣ ମାୟା ବିଭୂତି ଭୂପତରେ ରହିଛତି, ଷଢ଼ରି ପୁନୀତି କରନ୍ତି ଅନୀତି, ଷଢ଼ରି ପୁନୀତି କରନ୍ତି ଅନୀତି, ସୁଗତି ସୁପଥ ରୋଧନ୍ତି ଦ୍ୱାର, ସୁଗତି ସୁପଥ ରୋଧନ୍ତି ଦ୍ୱାର, ଗୁରୁସ୍ୱାମୀ ଉଦ୍ଧରି ଧର, ଉଦ୍ଧରି ଧର, ଗୁରୁସ୍ୱାମୀ ଉଦ୍ଧରି ଧର, ଉଦ୍ଧରି ଧର, ଗୁରୁସ୍ୱାମୀ ଉଦ୍ଧରି ଧର।